ତାହେଲେ ପ୍ରଥମ ବିଷୟ ହେଉଛି ପରିବେଶ। ପରିବେଶ ମାନେ କ'ଣ? ପରିବେଶ ମାନେ କ'ଣ? ପରିବେଶ କାହାକୁ କୁହାଯାଏ? ଆମେ ଏହି ବିଷୟରେ ଆଜି ଜାଣିବା। ତାହେଲେ ଫାଷ୍ଟ ଆରମ୍ଭ କରିବା ବହି ପଢ଼ିବା। ତାପରେ ତୁମକୁ ମାନେ କହିଦେବି। ତୁମେ ସମସ୍ତେ ମାନେ ଯେଉଁଠି ଯିଏ ନ ବୁଝିପାରିବ, ମୋତେ ମୋ ପର୍ସନାଲ୍ ନମ୍ବରକୁ କୋଶ୍ଚିନ୍ ପଠେଇବ, ମୁଁ ତୁମମାନଙ୍କୁ ବୁଝେଇଦେବି। ଭାରତୀ ମନୋଜସ୍ୟ ମାତା। ଭାରତୀ ହେଲେ ମନୋଜର ମା। ମନୋଜ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଦିନେ କ'ଣ ହେଇଛି? ମନୋଜ ମାଙ୍କ ସହ ନଦୀ କୂଳରେ ବୁଲୁଥିଲା। ତଦା ସହ ମାତ୍ରେ ନିବେଦୟତି। ସେତେବେଳେ ସେ ମାଙ୍କୁ ନିବେଦନ କଲେ। ମାତଃ, ହେ ମା, କ ନାମ ପରିବେଶ? କୃପୟା ବଦତୁ। ପରିବେଶ କାହାକୁ କୁହାଯାଏ? ଦୟାକରି କୁହ। ମାତାଃ ବଦତି। ମା କହିଲେ, ପୁତ୍ର, ଆରେ ପୁଅ, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନ ଅସ୍ତି, ଆମ ଚାରିପାଖରେ ଯାହା ଦେଖାଯାଉଛି, ତାହା ହେଉଛି ପରିବେଶ। ଭୂମିଃ, ଜଲಂ, ଗଗନಂ, ବାୟୁଃ, ବୃକ୍ଷାଃ, ଜୀବାଃ ଚ ବିଶେଷତଃ ପରିବେଶ ଇତି ପରିଚିତ ଭବତି। ତାହେଲେ ପରିବେଶ କାହାକୁ କୁହାଯାଏ ନା ଭୂମି, ଜଳ, ଆକାଶ, ବାୟୁ ଆଉ ବୃକ୍ଷ ଗୁଡ଼ିକ, ଜୀବଜନ୍ତୁମାନେ ମିଶି ଆମ ଚାରିପାଖରେ ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କୁ ପରିବେଶ ବୋଲି କୁହାଯାଏ। ପୁତ୍ର ପୁନଃ ପୃଚ୍ଛତି। ପୁଅ ପୁଣି ପଚାରିଲେ, ମାତଃ, ହେ ମା, କେନ ଭାବେନ ସହ ଦୂଷିତ ଭବତି? କିପରି ଭାବେ ସେ ଦୂଷିତ ହେଉଛି? ମାତାଃ ବଦତି। ମା କହିଲେ, ଗୃହସ୍ୟ ଅବକାର ଦ୍ୱାରା ତଥା କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିः ଦୂଷିତା ଭବତି। ମା କହିଲେ, ଗୃହର ଅବକାର ଦ୍ୱାରା। ତାପରେ ମା କ'ଣ କହିଲେ ମନୋଜକୁ ନା ଗୃହର ଅଳିଆ ଆବର୍ଜନା ଦ୍ୱାରା ତଥା କୃଷି କ୍ଷେତ୍ରର ଏବଂ କୃଷି କ୍ଷେତ୍ରର କ'ଣ ରାସାୟନିକ ସାର ଦ୍ୱାରା ଆମ ଭୂମି ଦୂଷିତ ହେଉଅଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତ ଭବତି। କଳକାରଖାନା ଆଉ ଶିଳ୍ପାଗାରର ବର୍ଜ୍ୟ ବସ୍ତୁ ଦ୍ୱାରା କ'ଣ ହେଉଛି ନା ଆମ ଜଳ ପ୍ରଦୂଷିତ ହେଉଛି। ତୈଳ ଚାଲିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳ ଚାଲିତ ଯନ୍ତ୍ର ଦ୍ୱାରା କ'ଣ ହେଉଛି? ତେଲ ଦ୍ୱାରା ଯେଉଁ ଯନ୍ତ୍ର, ମେସିନ୍ ସବୁ ଚାଲୁଛି, ତା ଭିତରୁ ଧୂଆଁ ବାହାରୁଛି। ସେଇ ଧୂଆଁ ଦ୍ୱାରା, ଯେମିତିକି ବାଇକ୍, କାର୍ ଆଉ କଳକାରଖାନାର ଧୂଆଁ, ଏହା ଦ୍ୱାରା କ'ଣ ହେଉଛି ନା ବାୟୁ ପ୍ରଦୂଷିତ ହେଉଛି। ଶିଳ୍ପାଗାରସ୍ୟ ସ୍ଥାପନାର୍ଥମ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବତି। ଶିଳ୍ପାଗାରର ସ୍ଥାପନ କରିବା ପାଇଁ ବା ବଡ଼ ବଡ଼ କମ୍ପାନୀ ସବୁ ନିର୍ମାଣ କରିବା ପାଇଁ କ'ଣ ହେଉଛି ନା ଅରଣ୍ୟ କ୍ଷେତ୍ରାଣି, ଜଙ୍ଗଲକୁ ସବୁ କାଟିକି ନଷ୍ଟ କରିଦେଉଛନ୍ତି। ବୃକ୍ଷାଣାମ ଛେଦନମ ଭବତି। ଗଛ ଗୁଡ଼ିକ ସବୁ ଉଚ୍ଛେଦ ହେଇଯାଉଛି। ତେନ ବନ୍ୟଜୀବାଃ ବିନାଶಂ ଗଚ୍ଛତି। ତାହାଦ୍ୱାରା କ'ଣ ହେଉଛନ୍ତି ନା ବଣରେ ରହୁଥିବା ପଶୁପକ୍ଷୀମାନେ ସବୁ ବିନାଶ ହେଇଯାଉଛନ୍ତି ପ୍ରତିଦିନ। କାହିଁକି ବିନାଶ ହେଇଯାଉଛନ୍ତି ବଣରେ ଥିବା ପଶୁପକ୍ଷୀମାନେ? କାରଣ ସେମାନେ ଜଙ୍ଗଲରେ ରୁହନ୍ତି। ଯଦି ଜଙ୍ଗଲକୁ ଆମେ କାଟିକି ନଷ୍ଟ କରିଦେବା, ତାହେଲେ ସେମାନେ କେଉଁଠି ରହିବେ? ତେଣୁ ତା ଦ୍ୱାରା ସେମାନେ ବି ମଧ୍ୟ ମରିଯାଉଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତିଦିନ ଖରାର ଉତ୍ତାପ ବହୁତ ବଢ଼ି ଚାଲିଛି। ଆବଶ୍ୟକ ସମୟ ମେଘା ନ ଭବତି। ଆବଶ୍ୟକ ସମୟରେ ମଧ୍ୟ ମେଘ ହେଉନାହିଁ। ତାହେଲେ ଏଇ ଗୋଟିଏ ପାରାଗ୍ରାଫ ମୁଁ ତୁମକୁ ଆଜି ପଢ଼େଇ ଦେଲି।